ମ୍ୟାଡାମ, ଆପଣଙ୍କ ପରିଚୟ? ନମସ୍କାର, ମୁଁ ମିନତୀ ପ୍ରଧାନ, ଯାଆଁଳା ଜିପିର ପ୍ରେସିଡେଣ୍ଟ ଅଛି। ଆପଣ ଏଇ ଯୋଉ ରିଷ୍ଟ୍ରକ୍ଚର ବାବଦରେ କଣ କହିବେ? ଦେଖନ୍ତୁ, ରିଷ୍ଟ୍ରକ୍ଚର ବାବଦରେ କ'ଣ କହିବି, ଆମର ତ ଏବେ ଯୋଉ 3/9/2025ରେ ମାନ୍ୟବର ଅଦାଲତ ଯୋଉ ନୋଟିସଟି କରିଛନ୍ତି, ଏହାର ଆମର ପୁନର୍ବାର ଯୋଉ ଆମର ପୁନର୍ଗଠନ ହବନି ବୋଲି ନୋଟିସଟା କରିଛନ୍ତି। ତ ଠିକ ଅଛି, ସେ ପୁନର୍ବାର ଯଦି ମାନ୍ୟବର ଅଦାଲତ କରିଛନ୍ତି, ଆମେ ତାକୁ କ'ଣ କଲୁ, ସେଇଟା ଆମର ଯୋଉ ଆମର 22/9/2025 ପର୍ଯ୍ୟନ୍ତ ସେଟା ସ୍ଥଗିତ ଅଛି। ତାପରେ ବି ମଧ୍ୟ ଆମର ଉଚ୍ଚ ନ୍ୟାୟାଳୟ ଏଇଟା କଲା, ଯୋଉ ରାୟଟା ଶୁଣେଇଲେ, ଆମର ଯୋଉ ପଦପଦବୀରେ ଯୋଉ ଅଛନ୍ତି, ଆମର ବିଡିଓ ହୁଅନ୍ତୁ ବା ବିପିଏମ୍ ମ୍ୟାଡ଼ାମ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ଆମର କ୍ୟାଡର ମାନଙ୍କୁ ବାଧ୍ୟ କରୁଛନ୍ତି ଯେ ରାତିରେ କର, ଦିନରେ କର, ବିନା ରେଜିଷ୍ଟ୍ରେସନରେ ବି ତାଙ୍କର ନାଁଟା ଚଢ଼େଇ ଦିଅ, ଆଉ ତେମେ ତମର ପଛରେ ଚୋରେଇ ଲୁଚେଇକି କରିବ। ଏଇଟା କେତେ ଦୂର ଠିକ? ଯଦି ମାନ୍ୟବର ଅଦାଲତଙ୍କର କଥା ସିଏ ମାନୁନାହାନ୍ତି, ତାଙ୍କ ରାୟ ମାନୁନାହାନ୍ତି, ତ ଆମେ ସେ ଜାଗାରେ ବାଧ୍ୟ ହେଇକିରି ଏବେ ଭାବୁଛୁ ବିଡିଓଙ୍କୁ ଆଉ ଆମର ବିପିଏମ୍ ମ୍ୟାଡ଼ାମଙ୍କୁ ନେଇକିରି ଆମ ତାଙ୍କ ଯୋଉ ମାନ୍ୟବର ଅଦାଲତଙ୍କର ଆମର ଯୋଉ ନୋଟିସ୍ ଡାଇଭର୍ସନ କରିଛନ୍ତି, ତାଙ୍କୁ ଆମେ ଦବୁ। ତାଙ୍କୁ ମଧ୍ୟ ଅନୁରୋଧ କରିବୁ, ଆମ ମା ମାନଙ୍କୁ ଯୋଉ 22 ପର୍ଯ୍ୟନ୍ତ ଅଛି, ସେ 22 ପର୍ଯ୍ୟନ୍ତ ଆମକୁ ସମୟ ଦିଅନ୍ତୁ। ଆଉ ଯଦି ସମୟ ନ ଦେବେ, ଶୁଣାଣି ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଆଜ୍ଞା, ଅଦାଲତ ଶୁଣାଣି ପର୍ଯ୍ୟନ୍ତ ସମୟ ଦେବେ। ଅଦାଲତ, ହଁ, ଅଦାଲତ ଶୁଣାଣି ଯୋଉ 22/9/2025 ପର୍ଯ୍ୟନ୍ତ ଅଛି, ଆମକୁ ସେଇ ସମୟ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଆଉ ଆମର ଯୋଉ ମା ମାନଙ୍କୁ କଣ ପ୍ରଶାସନ କଣ ରାତି ଅଧିଆ ବି ରିଷ୍ଟ୍ରକ୍ଚର କରୁଛନ୍ତି କି? ନିଶ୍ଚିତ ଆଜ୍ଞା କରୁଛନ୍ତି, ଯାହାକି ଗାଇଡଲାଇନ ବିରୁଦ୍ଧରେ ଯାଉଛନ୍ତି। ଏମିତି ବି ମଧ୍ୟ କହୁଛନ୍ତି 2, 3, 4, 5 ଯାହା ବି ମାନେ ମଞ୍ଚରେ ମାନେ ପରିବର୍ତ୍ତନ ହେଇଯାଇଛନ୍ତି ଏସଏଚଜି, ସେଠି ଯଦି 15 ଅଛନ୍ତି କି 20 ଅଛନ୍ତି, 1/3 ଫର୍ମ ନହେଲେ ବି ମଧ୍ୟ ସେ କରିଦେବେ। କିନ୍ତୁ ଆପଣଙ୍କୁ ଏମିତି ପ୍ରଶାସନ ପକ୍ଷରୁ କିଛି ଧମକ ଆସିଛି? ନିଶ୍ଚିତ ଧମକ ଆସିଛି। ତମେ ଯଦି ସାହାଯ୍ୟ ନ କରିବ, ଆମେ ତମକୁ ବାହାର କରିଦେବୁ, ଛଟେଇ କରିଦେବୁ, ତମ ରାସନ କଟିଯିବ, ତମ ଯୋଉ ସୁଭଦ୍ରା କଟିଯିବ, ମାନେ ବିଭିନ୍ନ ପ୍ରକାର 15,000 ଯୋଉ ଆମର ଆସୁଛି, ଆମର ଯୋଉ ସରକାରଙ୍କର ଯୋଉ ଅନୁଦାନ ରାଶି ଆସୁଛି, ସିଏ ବି ମଧ୍ୟ ମିଳିବନି, ସିଏ ବି ମଧ୍ୟ ମିଳିବନି ବୋଲି ସିଏ ବି ରୋକଠୋକ ବି କହିଛନ୍ତି। ଆଉ ତମେ ମାନେ ଯଦି ଏଥିରେ ଆମକୁ ସହଯୋଗ ନ କରିବ, ତମେ ପଞ୍ଚାୟତରେ ତମେ ଡିଭାଇଡ ହେଇଯିବ। ଯୋଉ 4, 5 ରହିଛନ୍ତି, ତାଙ୍କୁ ଆମେ ପୁନର୍ବାର ସିଏଲପି, ଜିପିଏଲପି, ସିଏଲପି ଗଠନ କରିବୁ, ତାପରେ ମଧ୍ୟ ଜିପିଏଲପି ଗଠନ କରିବୁ, ବିଏଲପି ଗଠନ କରିବୁ, ସବୁ ଗଠନ କରିକି ଯିବୁ। କାରଣ ଆମେ ଗାଇଡଲାଇନ ଅନୁସାରେ କାମ କରୁଛୁ, ଇଲିଗାଲ ଆମେ କିଛି କରୁନୁ। ଆପଣ ଜଟଣୀ ବ୍ଲକ ବାହାରିଛନ୍ତି? ଆଜ୍ଞା ନିଶ୍ଚିନ୍ତ, କାରଣ ଆମେ ଚାହୁଁଛୁ ଏଇ ଯୋଉ 22/9/2000 ପର୍ଯ୍ୟନ୍ତ ଯୋଉ ଲେଟରଟି ଆମର ବାହାରିଛି, ସେ ଲେଟରଟି ଆମର ବିଡିଓ ସାର୍ଙ୍କୁ ଦବୁ ଆଉ ବିପିଏମ୍ ସାର୍ଙ୍କୁ, ତାଙ୍କୁ ଅନୁରୋଧ ମଧ୍ୟ କରିବୁ। କୋଉ ପଞ୍ଚାୟତର ସବୁ ମା ମାନେ ଆପଣ? ନିଶ୍ଚିତ ମୁଁ କହୁଛି, ଟିକେ ରୁହନ୍ତୁ, ଟିକେ ଟିକେ ରୁହ। 15ଟି ପଞ୍ଚାୟତ, 15ଟି ପଞ୍ଚାୟତ ଭିତରେ ଆମର 12ଟି ପଞ୍ଚାୟତ ମଧ୍ୟ ପର୍ସନାଲ କେସ୍ ଇସ୍ୟୁ କରିଛନ୍ତି। ସେ 12ଟି ପଞ୍ଚାୟତ ମଧ୍ୟରେ ଆମର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମା ଭଉଣୀମାନେ ଅଛନ୍ତି। ଆମେ ଆଜି ସମସ୍ତେ ଏକାଠି ହେଇକି ସାର୍ଙ୍କୁ ଯାଇକି ଅନୁରୋଧ କରିବୁ, ଆମକୁ ସେ ଯୋଉ 22/9/2025 ପର୍ଯ୍ୟନ୍ତ ଆମର ସମୟ ଦିଆଯାଇଛି, ଆମ ଭଉଣୀମାନଙ୍କୁ କି ଆମର କୌଣସି କ୍ୟାଡର ମାନଙ୍କୁ ବାଧ୍ୟ କରନ୍ତୁ ନାହିଁ। ଆଗକୁ ଯୋଉ ପୁନରାବୃତ୍ତି ଯୋଉ ଆମର ଅଛି, ଗୋଷ୍ଠୀର ପରିବର୍ତ୍ତନ ବା ଆମର ସିଏଲପି ର ପରିବର୍ତ୍ତନ ବା ଜିପିଏଲ ପରିବର୍ତ୍ତନ, ଆମକୁ ସେତିକି ସମୟ ଯାଏଁ ଆମକୁ ସମୟ ଦିଅନ୍ତୁ। ଆଉ କୋର୍ଟକୁ ଅଦାଲତର ଆଜ୍ଞା ସେଦିନ 22ରେ ନ ହେଇପାରିବନି, ଯେତେ ଦିନ ଟାଇମ ନେବେ ସେ ପର୍ଯ୍ୟନ୍ତ ଆମକୁ ଟାଇମ ଦିଆଯାଉ। ନିଶ୍ଚିତ ରାୟ ଦେଲା ପର୍ଯ୍ୟନ୍ତ, ଅଦାଲତ ଯୋଉ ଆମକୁ ରାୟ ଦେବ ବା ହିୟରିଂ ପଡିବ, ସେ ପର୍ଯ୍ୟନ୍ତ ଆମକୁ ସେ ସହଯୋଗ କରନ୍ତୁ, ରାୟ ମଧ୍ୟ ଦିଅନ୍ତୁ, ଆମେ ଏତିକି ତାଙ୍କୁ ଅନୁରୋଧ କରିବୁ। ଆମେ ଜାଣୁଛୁ ଯେ ଆମ ମେମ୍ବର ମାନେ ବସି ନାହାନ୍ତି, ଆମ ଗୋଷ୍ଠୀକି କେହି ଯାଇନାହାନ୍ତି, ରେଜୁଲ୍ୟୁସନ ପାସ୍ ହେଇନି, ତ ପୋର୍ଟାଲରେ କେମିତି ଚଢୁଛି? ଖାଲି ନାଁଟା କେମିତି ପୋର୍ଟାଲରେ ଚଢୁଛି? ଆମେ ବି ୟାକୁ ବିରୋଧ କରୁଛୁ, କିନ୍ତୁ ସେ ପଞ୍ଚାୟତର ନାଁଟା କେମିତି ଚଢୁଛି ଯେ ଯାହାକି ମା ମାନେ ତାଙ୍କ ଭିତରେ ତାଙ୍କ ଭିତରେ ବିଶୃଙ୍ଖଳା। ଯଦି ଆଜି ଆପଣଙ୍କ କଥା ମାନ୍ୟବର ବିଡିଓ ସାର୍ ଏବଂ ଆପଣଙ୍କର ଯୋଉ ଅଛନ୍ତି, ଯୋଉମାନେ ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ସିଏ ଯଦି ଏ କଥାକୁ ଗ୍ରହଣ ନ କରନ୍ତି, ଆପଣ ପରବର୍ତ୍ତୀ ପର୍ଯ୍ୟାୟ କଣ କରିବେ? ପରେ ଯୋଉ ଅଦାଲତ, ମାନ୍ୟବର ଅଦାଲତ ଅଛନ୍ତି, ପୁନର୍ବାର ଆମେ ତାଙ୍କରି ଆଶ୍ରୟ ନେଇଛୁ। ପୁନର୍ବାର ଆମେ ବି ବିଶ୍ୱାସ ଅଛି ମାନ୍ୟବର ଅଦାଲତ ଆମ କଥା ଶୁଣିବେ। କିନ୍ତୁ ଯଦି ସେ ନ ନେବେ, ଆମେ ତ କିଛି କରିପାରିବୁନି। ତାହେଲେ ଆମେ ଯୋଉ ଆଶ୍ରୟ ନେଇଛୁ ସେଇ ଆଶ୍ରୟ ନେବୁ।